ରାୟଗଡ଼ା ସେବା ଭାରତୀ ପକ୍ଷରୁ ଲକ୍ଷ୍ମୀଗୁଡ଼ା ଅଗ୍ନି ବିପନ୍ନକୁ ସହାୟତା। ରାୟଗଡ଼ା ଜିଲ୍ଲା ଲୋକନରା ବ୍ଲକ ବଡ଼ଖିଲା ପଦର ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀଗୁଡ଼ା ଗାଁରେ ବିଳମ୍ବିତ ରାତିରେ ଆକସ୍ମିକ ଭାବେ ଭୟାବହ ଅଗ୍ନିକାଣ୍ଡ ଘଟି ସାତଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଦମକଳ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଗ୍ନିକାଣ୍ଡର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ସମ୍ଭବ ହୋଇନଥିଲା। ଫଳରେ ଘରେ ଥିବା ଟଙ୍କା, ଧାନ, ଚାଉଳ, ଆସବାବପତ୍ର ନିମିଷକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟ ବଶତଃ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। ଏହା ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ତେବେ ଘଟଣାର ସୂଚନା ମିଳିବା କ୍ଷଣି ଆଜି ରାୟଗଡ଼ା ଜିଲ୍ଲା ସେବା ଭାରତୀ ପକ୍ଷରୁ ଅଗ୍ନି ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଛି। ଏହି ପରିପ୍ରେକ୍ଷୀରେ ପ୍ରଭାବିତ ଲୋକଙ୍କୁ ଜିଲ୍ଲା ସେବା ଭାରତୀ ପକ୍ଷରୁ କମଳ, ଶୀତବସ୍ତ୍ର, ଲୁଙ୍ଗି, ଗାମୁଛା, ଶାଢ଼ୀ, କିଛି ଶୁଖିଲା ଖାଦ୍ୟ ଏବଂ ଚରି ତ୍ରିପାଲ ବଣ୍ଟନ କରାଯାଇଥିଲା। ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସେବା ପ୍ରମୁଖ ପ୍ରଚାରକ ଶ୍ରୀ ଦୀପକ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି ସେବା ଭାରତୀ ଜିଲ୍ଲା ସମ୍ପାଦକ ଶ୍ରୀ ବିଦ୍ୟାଭୂଷଣ ପଣ୍ଡାଙ୍କ ପରିଚାଳନାରେ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ସେବା ଭାରତୀ ଜିଲ୍ଲା ଉପସଭାପତି ଶ୍ରୀ ରଞ୍ଜିତ ବିଶୋଇ, ଜିଲ୍ଲା ମହିଳା ପ୍ରମୁଖ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସଦସ୍ୟ ଶ୍ରୀମତୀ ଦୁଃଖୀ ହୁଇକା ଏବଂ ଶ୍ରୀ ବିଜୟ କୁମାର ମିଶ୍ର, ସକ୍ଷମ ପ୍ରାନ୍ତ ଯୁବା ପ୍ରମୁଖ ଶ୍ରୀ ଶ୍ୟାମକୁମାର ଦାସ ଏବଂ ଶ୍ରୀ ରାଜେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଏବଂ ଅନ୍ୟାନ୍ୟ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।